ପୋଲିସ ପରିଚୟ ଦେଇ ଲୁଟିନେଲା ସୁନା ଅଳଙ୍କାର। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କଳା କାରନାମା। ଭଦ୍ରକ ସହରରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ କଳା କାରନାମା। ଦିନ ଦୁଇ ପ୍ରହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ସାଧାରଣ ଲୋକଙ୍କଠାରୁ ଲୁଟିବାରେ ସଫଳ ହେଉଛନ୍ତି ଲୁଟେରା। କେତେବେଳେ ଗାଡ଼ି ଡିକିରୁ ତ ଆଉ କେତେବେଳେ ମହିଳାଙ୍କ ବେକରୁ ସୁନା ଚେନ୍ କାଟି ନେବାର ଦୃଶ୍ୟ ଆପଣମାନେ ଦେଖିଥିବେ। ତେବେ ଆଜିର ଏଭଳି ଲୁଟ୍ ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚିନ୍ତ। ଅଟୋରେ ଯାଉଥିବା ପାସେଞ୍ଜରକୁ ଅଟକାଇ ଫିଲ୍ମ ଷ୍ଟାଇଲରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ନିଜକୁ ପୋଲିସବାଲା କହି ପ୍ରଥମେ ଅଟୋକୁ ଅଟକାଇଥିଲେ। ସାର୍ ଡାକୁଛନ୍ତି ବୋଲି କହି ଡ୍ରାଇଭରକୁ ଗାଡ଼ି ରଖିବାକୁ କହିଥିଲେ। ଆଗରେ ଦୁର୍ଘଟଣା ହୋଇଥିବାରୁ ଚେକିଂ ଚାଲିଛି ବୋଲି କହି ଅଟୋରେ ବସିଥିବା ମହିଳାଙ୍କୁ କାହିଁକି ସୁନା ପିନ୍ଧିକି ଆସିଛନ୍ତି ବୋଲି କହି ସବୁ ସୁନା ଗହଣା ଖୋଲି ଦିଅନ୍ତୁ ବୋଲି କହିଥିଲେ ଲୁଟେରା। ଏବଂ ଏହାପରେ ସବୁ ସୁନା ଧରି ଚମ୍ପଟ ମାରିଥିଲେ ବାଇକ୍ରେ ଆସିଥିବା ଚାରିଜଣ ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ହେଡ୍ ପୋଷ୍ଟ ଅଫିସ ସାମ୍ନା ତେଲ ଟାଙ୍କି ପାଖରେ। ଆଗରେ ଚେକିଂ ହେଉଛି କହି ସୁନା ଅଳଙ୍କାର ଓହ୍ଲାନ୍ତୁ, ନହେଲେ 50,000 ଫାଇନ୍ ଦିଅନ୍ତୁ, ଏପରି କହି ଚାରିଜଣ ଯୁବକ ଅଟୋରେ ବସିଥିବା ମହିଳାଙ୍କୁ ଦୁଇ ପଟରୁ ଘେରିବା ସହ ହାତରେ ପିନ୍ଧିଥିବା ଦୁଇ ଦୁଇ ଭରିର ସୁନା ଅଳଙ୍କାରକୁ ଛଡ଼ାଇଥିଲେ। ନିକଟରେ ଥିବା ଅନ୍ୟ ଦୁଇ ଜଣ ମଧ୍ୟ ମହିଳାଙ୍କ ବେକରେ ପିନ୍ଧିଥିବା ଅଢ଼େଇ ଭରିର ହାରକୁ ମଧ୍ୟ ଲୁଟି ମାତ୍ର କିଛି ମିନିଟ୍ରେ ଫେରାର ହୋଇଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆମ ଘର। ଆପଣଙ୍କ ନାଁଟା? ନିରୋଦବାଳା ମହାନ୍ତି। ଆଜି କ'ଣ ହେଲା? କୁଆଡ଼େ ଆଇଥିଲେ ଆପଣ? ମୋ ପୁଅ ସକାଳେ ଯାଇଛି ମୋ ଝିଅକୁ ନେଇକି ଆସିବ। କଥା ହେଇଥିଲା, ଅଟୋ ନେଇକି ମୁଁ ଭଦ୍ରକରେ ପହଞ୍ଚିଥିବି, ସେ ବସ୍ରୁ ଓହ୍ଲେଇବ ମୋ ଝିଅକୁ ଆଉ ପୁଅ ଝିଅ ଦୁଇ ଜଣ, ଆଉ ଅଟୋରେ ଆମେ ପଳେଇବୁ ଘରକୁ। ଅଟୋ ନେଇକି ମୁଁ ଆସୁଥିଲି, 4:30 ହେଇଥିଲା ସେତେବେଳେ। ସେଠି ପେଟ୍ରୋଲ ଟାଙ୍କି ପାଖରେ ସେଠି ସେ ଚାରିଜଣ ଲୋକ ଠିଆ ହେଇଥିଲେ। ଟାଙ୍କି ଏପଟକୁ, ମାନେ ରାସ୍ତା ଉପରେ ହାଇ ରୋଡ଼ରେ ଚାରିଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ ଦୁଇ ଜଣ। କହିଲେ, ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି। ପଛଟା ତ ଦିଶୁନି ନା ବୋଲି ହେଇଥିବ। ଅଟୋ ଡ୍ରାଇଭରକୁ କହିଲି, ସେ ଆପେ ଆପେ ଗାଡ଼ି ବ୍ୟାକ୍ କରିଦେଲା, ଟିକେ ପଛକୁ ଯେମିତି ଦେଇଦେଲା। ସେଠୁ ତାପରେ କହିଲେ, ହାର ଆଉ ଚୁଡ଼ି, କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି, କାହିଁ ଖୋଲିବି? ନା, ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ। ସେଠୁ ମୁଁ କହିଲି, ନାଇଁ, ମୁଁ ଖୋଲିବି କାହିଁ? କହିଲେ, ନହେଲେ 50,000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏତିକି କହି କହୁ କହୁ ଏପଟେ ଦୁଇ ଜଣ, ମୁଁ କହିଲି, ନାଇଁ, ମୁଁ ଖୋଲିବିନି। ଏତିକି କହୁ କହୁ ସେପଟେ ଜଣେ ଝିଙ୍କିଲା ଚୁଡ଼ି, ଏପଟେ ଦୁଇ ଜଣ ଝିଙ୍କିଲେ, ତିନି ଜଣ ଏପଟେ ଥିଲେ, ଆଉ ଜଣେ ହାର ଝିଙ୍କି ନେଲା। ମାନେ ନାଇଁ ନାଇଁ, କିଛି ଗାଡ଼ି ଫାଡ଼ି ନଥିଲା। ସେମାନେ ଆମ ଅଟୋକୁ ଭିଡ଼ିକିରି ପୁରା ଛିଡ଼ା ହେଇଥିଲେ ଚାରି ଜଣ। ଗାଡ଼ି କିଛି ବି ଆମେ ଦେଖିନୁ। ଆଉ ସେମାନେ ଦେଖିବାକୁ କୋଉ ଭଳିଆ ଥିଲେ? ଜଣେ ଥିଲା ଗୋରା ହେଇକି, ଲମ୍ବା ହେଇକି, ଟିକେ ବୁଢ଼ା ହେଇଯାଇଥିଲା। ଆଉ ତିନି ଜଣ ପୁରା ଟୋକା ଥିଲେ। ସେମାନେ ପୋଲିସ ଡ୍ରେସରେ ଥିଲେ ନା? ନା, ସାଧା ଡ୍ରେସ୍ରେ ଥିଲେ। ସେମାନେ ନେଇଛନ୍ତି, ଦୁଇଟା ବଳା ନେଇଛନ୍ତି, ଗୋଟେ ହାର ନେଇଛନ୍ତି। ଆପଣ ମରାମରି ଟିକେ କଲେ? ମାରି ନାହାନ୍ତି, ଗୋଟେ ଡାଙ୍ଗ ଧରିଥିଲେ, ଏମିତି ଉଚଉଥିଲେ ଯେ 50,000 ଟଙ୍କା ଫାଇନ୍ ଦିଅନ୍ତୁ ବୋଲି। ମୁଁ କହିଲି, କ'ଣ ପାଇଁ ଦେବି? ଜୋରରେ କହିଲି। ଇଏ ଘଟଣା ଘଟିଲା ବେଳେ ଆପଣଙ୍କର ପାଖରେ କେହି ଲୋକ ନଥିଲେ? କେହି ଲୋକ ନଥିଲେ। ଅଟୋ ଡ୍ରାଇଭର ତାହେଲେ କୁଆଡ଼େ ଗଲା ବର୍ତ୍ତମାନ? ଅଟୋ ଡ୍ରାଇଭର ସେତେବେଳେ କ'ଣ କରୁଥିଲା? ବସିଥିଲା। ସେଠି କହୁନଥିଲା? ସେ କିଛି ବି କହିନି। କ'ଣ କହୁଛନ୍ତି ବୋଲି ସେ ବୁଝିପାରୁନଥିଲା। ସେ ଅଟୋ କ'ଣ ଆପଣ ରେଗୁଲାର ଆଣନ୍ତି? ହଁ, ରେଗୁଲାର। ଅଟୋ ଡ୍ରାଇଭର ନାଁ କ'ଣ? ଶ୍ୟାମ। ସେ କୋଉଠି ଆସିଲା? ସେଇଠି, ଆମ ଘରଠୁ ଅଳ୍ପ 2 କିଲୋମିଟର ଦୂର। ଆପଣଙ୍କର ତା ଉପରେ କିଛି ସନ୍ଦେହ? କିଛି ବି ସନ୍ଦେହ ହଉନି ମୋର ତାପରେ। ସେ ସବୁବେଳେ ରେଗୁଲାର ମୋତେ ନେଇକିରି ଆସେ। ଇଏ ଘଟଣା ଘଟି ସାରିଲା ପରେ କ'ଣ ହେଲା କୁହନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଗଲି ପାତ୍ର ଜୁଏଲର୍ସକୁ। ମୁଁ କହିଲି, ଭାଇ, ଏଠି ଏମିତି କ'ଣ ହେଉଛି? ଆଉ କ'ଣ ଝିଙ୍କିକି ନେଇଯାଉଛନ୍ତି ହାର ଫାର? କହିଲେ, ମୁଁ ଜାଣିନି ମ୍ୟାଡ଼ାମ୍। ସେ ଯେତେବେଳେ ମନା କଲେ, ସେଠୁ ମୁଁ ସେ ଯେତେବେଳେ ମନା କଲେ ଯେ ମୁଁ ଏ ବିଷୟରେ କିଛି ଜାଣିନି ବୋଲି, ସେଠୁ ମୁଁ ଗଲି ସୁହାଗ ସିଙ୍ଗାର ପିଲାଙ୍କୁ କହିଲି, ଦେଖ ବାବା, ଏମିତି ସବୁ କ'ଣ ସାଙ୍ଗେ ସାଙ୍ଗେ ନେଇଗଲେ ଝିଙ୍କିକି। ସେଠୁ ସେମାନେ କହିଲେ, ଆପଣ ଆସନ୍ତୁ ଥାନାକୁ, ଆମେ ନେଇଯିବୁ। ସେଠୁ ଆଣିକି ମୋତେ ଏଇଠି ଛାଡ଼ିଦେଲେ ତ ମୁଁ ଏଠି ଆପଣ ବସିଛି। ଯେତେବେଳେ ଆଉ ସୁହାଗ ସିଙ୍ଗାରରୁ ଥାନାକୁ ଆଇଲେ, ସେ ଅଟୋବାଲା ଆପଣଙ୍କ ସେ ସାଙ୍ଗରେ ହଁ, ସେ ମୋତେ ନେଇକି ଆଇଲା। ସେ କୁଆଡ଼େ ଯାଇନି। ହଁ, ଏଫଆଇଆର ତ ଦେଇ ସାରିଲିଣି। ତାପରେ ସେ ଅଟୋବାଲାକୁ ସେମାନେ ଗାଡ଼ିରେ ନେଇକି ସ୍ପଟ୍ ଉପରକୁ ଯାଇଛନ୍ତି। କୋଉ ଜାଗାରେ ଏଇ ଘଟଣାଟା ହେଲା? ପେଟ୍ରୋଲ ଟାଙ୍କିଟା ଅଛି ସେଇଠି, ଏଇଠି। ବଜାର ଭିତରେ ନା ହାଇୱେ ଉପରେ? ହାଇୱେ ଉପରେ। ମାନେ ଆପଣଙ୍କ ଚରମ୍ପା ଆଡ଼କୁ ଗଲାବେଳକୁ? ନାଇଁ, ଆପଣଙ୍କର ଏଇ ଥାନା ଫ୍ରଣ୍ଟଟା। ଆଉ ମାନେ ତାମାନେ ବଜାର ଭିତରେ? ହଁ, ହାଇୱେ ଉପରେ। ହାଇୱେ ନୁହେଁ, ବଜାର ହେଲେ ଆପଣ କିଛି ବୁଝି ଆଗରୁ ଚାରି ଲୁଟେରା ସଙ୍ଗେ ସଙ୍ଗେ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ପରେ ଏନେଇ ମହିଳା ଜଣକ ନିକଟସ୍ଥ ସହରାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରଖିଛି। Bureau report, voice of Mahesh.